ଓଡ଼ିଶାରେ ତିନିଟି ପର୍ଯ୍ୟାୟ ନିର୍ବାଚନ ସମାପ୍ତ ହୋଇସାରିଥିବା ବେଳେ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଏତିକି ବେଳେ ବିଜେଡ଼ି ସତ୍ତା ବଜାୟ ରଖିବା ପାଇଁ ଜୋରସୋର ପ୍ରୟାସ କରୁଛି। ବିଜେପି ପୁଣି ସତ୍ତା ଅକ୍ତିଆର ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଛି। ବିଭିନ୍ନ ପ୍ରଚାର ମଞ୍ଚରେ ବିଜେଡ଼ିକୁ କଟୁ ସମାଲୋଚନା କରିବା ସହ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପାଇଁ ବୋବାଲ କରୁଛି। ଅନ୍ୟପକ୍ଷରେ ବିଜେଡ଼ି ବିଜେପିକୁ କଡ଼ା ଜବାବ ଦେବା ସହ ପୁଣି ଓଡ଼ିଶାରେ ନବୀନ ସରକାର ପ୍ରତିଷ୍ଠା ହେବ ବୋଲି ଦାବି କରୁଛି। ବିଜେପିର ତୁଙ୍ଗ ନେତା ମନ୍ତ୍ରୀଙ୍କ ଅସମ୍ଭାଳ ଗର୍ଜନରେ ଏବେ ଓଡ଼ିଶା ମାଟି କମ୍ପୁଛି। ଏତିକି ବେଳେ ବିଜେଡ଼ି ମଧ୍ୟ ନିଜର ପ୍ରଚାର ମଇଦାନକୁ ଆହୁରି ଶାଣିତ କରିଥିବା ଦେଖିବାକୁ ମିଳୁଛି। ଆହୁରି କିଏ ବି ଆସିକି ଆପଣମାନଙ୍କ ପାଖରେ ମିଠା କଥା କହୁଛନ୍ତି, ମିଛ କଥା କହୁଛନ୍ତି, ସେମାନେ ଇଲେକ୍ସନରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ତାଙ୍କର କଥା ଶୁଣିବେ ନାହିଁ, ଶଙ୍ଖ ଚିହ୍ନରେ ଓଟ ଦେବେ। ଜୟ ଜଗନ୍ନାଥ। इतना खराब बुद्धि के लिए पंडियान को तो नोबेल प्राइज देना चाहिए कि इतना खराब बुद्धि किसी का दिमाग में हो नहीं सकता है। विरोधी दल नेता माने आसीबे, विशेष करी बीजेपी नेता माने आसीबे, मिट्टा कोता कोईबे, मिच्छ कोता कोईबे, अपप्रचार करीबे। आम प्रिय मुख्यमंत्री बिजली बिल चार्ज कल्ला अनाउंस घोषणा कल्ला परे से मने भी एबे बाबूचंती केमिति आमे बिजली रे केलिबू कौन करचंती से कहउचंती से मने भी बिजली मांगना रे देबे केमिति आपण निजे 50-60 हजार रे सोलार पैनल किनिबे किनी के आपण कर निजरा छात ऊपर रखिबे रखिला परे सूर्य किरण रु बीजेपी मांगना बिजली देबे आपण मानके ଦିନରେ ଲାନ୍ତନ ଦେଖେଇବେ ସେମାନେ ବୁଝିପାରୁଛନ୍ତି ତ ଏମିତି ସେମାନେ ଆସିକି ମିଛ କଥା କହିବେ ବହୁତ ବଡ଼ ବଡ଼ କଥା କହିବେ ଇଲେକ୍ସନ ପରେ ଆପଣ କୋଜିଲେ ବି ଦେଖିବାକୁ ପାଇବେ ନାହିଁ କୋଜିବେ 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 ଦେଖିବାକୁ ପାଇବେ ନାହିଁ 2019 ତୋରେ ଦେଖିଥିଲେ ଏବେ 2024 ଦେଖିବେ ଆହୁରି 2029 ଦେଖିବେ ମଝିରେ କେବେ ଦେଖିବେ ନାହିଁ ଏମାନେ ଓଟ୍ ପାଇଁ ରାଜନୀତି କରିଛନ୍ତି ଓଟ୍ ପାଇଁ ଆସିବେ ଓଟ୍ କୁ 10 ଦିନ ଥିବ ସେଇ ସମୟରେ ଚାଷୀଙ୍କୁ ମନେ ପକେଇକି ପୁରା କାନ୍ଦିବେ 10 ବର୍ଷ କ୍ଷମତାରେ ଥିଲେ ଚାଷୀଙ୍କୁ କିଛି କଲେ ନାହିଁ ମିନିମମ ସପୋର୍ଟ ପ୍ରାଇସ୍ କିଛି କଲେ ନାହିଁ ଧାନର କେତେ କିଣିବାର ଅଛି ସେ ରେଟ୍ ଉପରେ କିଛି କଲେ ନାହିଁ 10 ଦିନ ଅଛି ଓଟ୍ ପାଇଁ 10 ଦିନ ଅଛି ପୁରା କାନ୍ଦି ପକାଉଛନ୍ତି ଏଇ କାନ୍ଦନାକୁ କଣ କୁହନ୍ତି କଣ କୁହନ୍ତି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି ଆପଣ ଆପଣ ମାନେ ଏମାନଙ୍କୁ ଚିହ୍ନିକି ରଖନ୍ତୁ 4 ଜୁନ କୋ ନତିଜେ ଆଏଙ୍ଗେ ଓର ନବୀନ ବାବୁ ମୁଖ୍ୟମନ୍ତ୍ରୀ ସେ ପୂର୍ବ ମୁଖ୍ୟମନ୍ତ୍ରୀ ବନ ଜାଏଙ୍ଗେ ଓଡ଼ିଶା କା ନୟା ମୁଖ୍ୟମନ୍ତ୍ରୀ ଓଡ଼ିଆ ବୋଲ ପାଏ ଏସା ହୋଗା ହୋନା ଚାହିଏ ୟା ନହିଁ ହୋନା ଚାହିଏ ଓଡ଼ିଶା କା ନୟା ମୁଖ୍ୟମନ୍ତ୍ରୀ युवा मुख्यमंत्री होगा होना चाहिए या नहीं होना चाहिए और ओडिशा का मुख्यमंत्री भगवान जगन्नाथ का भक्त मुख्यमंत्री होगा भाइयों बहनों 25 साल के बाद ओडिशा को ओडिया बोलने लिखने वाला मुख्यमंत्री मिलने वाला है 25 साल के बाद मुझे बताओ भाइयों बहनों ओडिशा का शासन चुने हुए मुख्यमंत्री ने चलाना चाहिए या एक तमिल बाबू ने चलाना चाहिए जोर से बोलो बाबू ने चलाना चाहिए या मुख्यमंत्री ने चलाना चाहिए ये चुनाव जो है ओडिया अस्मिता का चुनाव है ओडिया भाषा ओडिया साहित्य ओडिया गौरव ओडिया कला ये उत्कल प्रदेश के स्वाभिमान का ही चुनाव है मुझे बताओ भद्रक वालों
ओडिशा में पर्दे के पीछे से कोई तमिल बाबू शासन चलाए उससे आप सहमत हो क्या? जोर से बोलो, हो क्या? आप कमल के निशान पर बटन दबाओ, ये बाबुओं की जगह आपका जनसेवक यहां पर शासन करेगा, जनसेवक यहां पर शासन करेगा।